ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ। ରୁହି ନୂଆ ପ୍ଲାନ୍ କରିବ ଦୁର୍ଗାକୁ ସବୁଦିନ ପାଇଁ ମାରିଦେବା ପାଇଁ। ହଁ ସାଙ୍ଗମାନେ, ରୁହି ଯେତେବେଳେ ପରିବାର ସାମ୍ନାରେ ପ୍ରୁଭ୍ କରିପାରିବନି ଯେ ଚିକି ହିଁ ଦୁର୍ଗା, ଦୁର୍ଗା ହିଁ ଚିକି ବୋଲି, ଏତେବେଳେ ରୁହି ରାଗିଯାଇ କହୁଛନ୍ତି, ଯେମିତି ସେ ଚିକି ମୋ ରାସ୍ତାରେ କଣ୍ଟା ଥିଲା ଆଉ ମୁଁ ତାକୁ ମୋ ରାସ୍ତାରୁ ସଫା କରିଦେଲି, ଠିକ୍ ସେମିତି ଏ ଦୁର୍ଗାକୁ ମଧ୍ୟ ସବୁଦିନ ପାଇଁ ସଫା କରିବାକୁ ପଡ଼ିବ। ମୋ ନିଜ ହାତରେ ମୁଁ ନିଜେ ଦୁର୍ଗାକୁ ମାରିଦେବି। ଆରେ ଭାଇ, ସେ ଚିକି ଭଳି ଏ ବି ମୋର ଜିନା ହାରାମ କରିସାରିଲାଣି, ଆଉ ମୁଁ ଆଜି ତାକୁ ମୋ ନିଜ ହାତରେ ମାରିବି। ଆଉ ସେ ଏମିତି କହି ଦୁର୍ଗାକୁ ମାରିବା ପାଇଁ ପ୍ଲାନିଂ କରନ୍ତି। ଏପଟେ ଦେଖିବାକୁ ପାଇବେ ରାମ ରାଗିଯାଇ କୁହନ୍ତି, ରୁହି ତମ ମୋ ଭିତରେ ଗୋଟେ ଡିଲ୍ ଥିଲା। ଯଦି ତମେ ପ୍ରମାଣ କରିପାରିବନି ଯେ ଚିକି ହିଁ ଦୁର୍ଗା, ଦୁର୍ଗା ହିଁ ଚିକି ବୋଲି, ତାହେଲେ ତମେ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବାକୁ ପଡ଼ିବ। ଆଉ ମୁଁ ଭାବୁଛି ତମର ଡିଲ୍କୁ ତମେ ପୂରଣ କରିବ। ସେତେବେଳେ ରୁହି ମନା କରିବ। ରୁହି ମନା କରିବା ଦେଖି ରାମ ରୁହିକୁ ଧକ୍କା ଦେଇ ସବୁଦିନ ପାଇଁ ବାହାର କରିଦେବ।